ଦେଖିଛି ମୁଁ ଏକ ଅଷ୍ଟମ ଆଶ୍ଚର୍ଯ୍ୟ, ରକ୍ତ ହାଡ଼ ମାଂସରେ ତିଆରି, ଧୈର୍ଯ୍ୟ ଯାର ଶିରା ପ୍ରଶିରାରେ ବୁହେ, ସମୟ ପାଖେ ଯେ ହାରିବା ଶିଖିନି, ଯାହା ପରିଶ୍ରମର ଝାଳ ଦାମୀ ଅତରଠୁ ବି ଆହୁରି ଦାମିକା, ଯାର ଶୁଖି ଯାଇଥିବା ଚମଡ଼ାରୁ ବାରି ହୁଏ ଜୀବନର ଅଭିଜ୍ଞତା। ବୋଉ ବିନା ଘର ଅନ୍ଧାର, ଆଉ ବାବା ବିନା ଜୀବନ ଅନ୍ଧାର। ମୋ ଆଦର୍ଶର ସଜୀବ ଲୌହ ମାନବ ମୋ ବାବା। ବାବା ଏକ ଅମୃତ ଉଚ୍ଚାରଣ, ପବିତ୍ର ଓମ୍କାର ଧ୍ୱନିଠାରୁ ଶ୍ରେଷ୍ଠ, ଏକ ପ୍ରୀତିସ୍ତମ୍ଭ ଆଜୀବନ ଧୈର୍ଯ୍ୟର। ବାବା, ମୁଁ ଏତେ ବି ବଡ଼ ହେଇନି ତମକୁ ଶବ୍ଦରେ ତୁଳନା କରିବି। ବାହାରୁ ଅଭେଦ୍ୟ ପଥର ପରି ଶକ୍ତ ଓ ଭିତରୁ ଅହରହ ତରଳୁଥିବା ନିରୀହ ମଣିଷଟି ବାବା। ମୋର ସବୁ ଅଳି ଅଝଟ, ମନର ବ୍ୟଥା, ଅକୁହା କଥା ଯାହା ପାଇଁ ନୁହେଁ ଅଛପା, ସେ ମୋ ବାବା। ଯିଏ ମାଗିବା ଆଗରୁ ଅଜାଡ଼ି ଦିଏ, ଥାଳିରୁ ଗୁଣ୍ଡାଏ ଖୁଆଇ ଦିଏ, ଯିଏ ପାଖେ ଥିଲେ ଦୁନିଆର ସବୁ ଜିନିଷ ହୁଏ ଶସ୍ତା, ସିଏ ମୋ ବାବା। ବୋଉ ମାଡ଼ ଦିଏ, ବୁଝାଏ, କିନ୍ତୁ ତୁମେ କଥା କୁହ, ଯାହାକୁ ଦୁନିଆ ସଂସ୍କାର କୁହେ ଆଉ ମୁଁ କୁହେ ବଞ୍ଚିବାର ମନ୍ତ୍ର। ପଡ଼ିଗଲେ ଯିଏ ଆଉଁସେ ନାହିଁ, ସାହସ ଦେଇ ଯେ ଚଲାଏ ବାଟ, ସେ ମୋ ବାବା। ରାଗିଗଲେ ମୁଁ କଥା କୁହେନି, ମୋତେ ନ ଉଠାଇ ତମେ ଖାଅନି ଭାତ। ସ୍ନେହରେ ତୁମେ ବୋଉଠୁ ବି ବଳିଯାଅ, ତୁମେ ବୁଝିପାର ମୋ କଷ୍ଟ। କୁହ, ଛାଡ଼, ଏକଥା ପାଇଁ କାନ୍ଦୁଛୁ, ସେ କିଛି ହେବନି। ଏହା ପଦ ନୁହଁ, ତୁମ ଆଶୀର୍ବାଦ। ଅନ୍ଧାର ବାଟେ ଅଖଣ୍ଡ ଜ୍ୟୋତି, ସେ ମୋ ବାବା। ବାବା, ତୁମେ କେମିତି କରିପାର ଯେ? ଅଭାବ, କଷ୍ଟ, ଦୁଃଖ, ଯନ୍ତ୍ରଣା କେବେ କ'ଣ ତୁମକୁ ଥକାଏ ନାହିଁ? ସାର୍ଟର ଚିରା ପକେଟକୁ ଲୁଚାଇ ସଂସାର ଚଲାଅ, ଛିଣ୍ଡା ଚପଲର କଣାକୁ ପାଦ ତଳେ ରଖି ଦାୟିତ୍ୱ ବହନର କଳା ଖାଲି ତୁମେ ହିଁ କରିପାର। କେବେ କିଛି ମାଗିନାହଁ, ଖାଲି ଦେଇ ଚାଲିଛ। ଏମିତି ବଞ୍ଚିବାର କଳାଟା ମୋତେ ଶିଖାନ୍ତନି? ତୁମେ ମୋ ଅଭୟର ଆକାଶ, ତୁମେ ମୋ ପାଇଁ ଆଶୀର୍ବାଦର ବର୍ଷା, ତୁମେ ମୋ ଅସ୍ତିତ୍ୱର ସର୍ବଶ୍ରେଷ୍ଠ ପରିଚୟ, ଅଭାଗ୍ୟ ଜୀବନରେ ମୋ ପୂଜ୍ୟ କଳ୍ପବଟ, ଯାହା ତୁଳନା ଦେବତାଠୁ ବି ବଡ଼। ତାଙ୍କ ଋଣ କ'ଣ ଖାଲି ବାବା ଡାକରେ ଶୁଝି ହେବ?